हेलो फ्रेंड्स, जय जगन्नाथ। तो ମୁଁ ଆସିଥିଲି ଅଙ୍ଗନବାଡ଼ି। ତ ଅଙ୍ଗନବାଡ଼ି ଆସିଥିଲି, ଦେଖନ୍ତୁ କି ବର୍ଷା ହେଉଛି। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମୁଁ ଯାଇପାରୁନି, କ'ଣ କରିବି। ବର୍ଷା ଜୋରେ ହେଲା। ବୁଟୁ ବାବୁ ନାହାନ୍ତି, ତାଙ୍କ ଡ୍ୟୁଟିରେ ପଳାଇଛନ୍ତି। ଆଉ ମୋତେ ଆସିବାକୁ ପଡ଼ିଲା। କେତେ ଜୋରେ ବର୍ଷା ହେଉଛି, ଘରକୁ ଯାଇପାରୁନି, ଛତା ଧରିକି ଠିଆ ହେଇଛି। ବର୍ଷାକୁ ଇଆଡ଼େ ଥଣ୍ଡା ପାଗ, ମାଲୋ କି ଶୀତ। ପୁଅମାନଙ୍କର ଏମିତି ପରିସ୍ଥିତି ହେଇଛି। ଠିଆ ହେଲେଣି ଅଧଘଣ୍ଟା ହେଲା, ବର୍ଷାଟା ଛାଡ଼ୁନି। ମୋ ପୁଅକୁ ଏଇଠି ଘରେ ଛାଡ଼ିକି ଆସିଛି। ଘରୁ ବାହାରିଲା ବେଳେ ବର୍ଷା ହେଉନଥିଲା, କିନ୍ତୁ ଘରୁ ଅଧା ବାଟରେ ପହଞ୍ଚି ଜୋରରେ ବର୍ଷା ନାଗିଲା। ଘରୁ ଥିଲେ ଏମିତି ବର୍ଷା ହେଇଥିଲେ ଜମା ବି ଆସିନଥାନ୍ତି। ବେକାର। ବୁଟୁ ବାବୁ ହାଇଟେକ୍ରେ ଫସି ଯାଇଛନ୍ତି। ମୁଁ ଏପଟେ ଅଙ୍ଗନବାଡ଼ିରେ ଫସି ଯାଇଛି। ସିଏ ସେପଟେ ବର୍ଷା ହେଉଛି, ଘରକୁ ଆସିପାରୁନାହାନ୍ତି। ମୁଁ ଏପଟେ ଘରକୁ ଯାଇପାରୁନି। ମୋ ପୁଅ କାନ୍ଦୁଛି ଗଲୋ ମା ଭଗବାନ, କାହିଁ ଆସିଥିଲି। ଏ ପ୍ରଭୁ, ବର୍ଷା ଛାଡ଼ି ଯାଉ। ହେ ଇନ୍ଦ୍ର ଦେବତା, ବର୍ଷା ଛାଡ଼ି ଯା। କେତେ ଜୋରେ ବର୍ଷା ହେଉଥିଲା ମା, କେତେ ଜୋରେ ବର୍ଷା ହେଉଛି ଯେ ଘରକୁ ଯାଇହେବନି। ବୁଟୁ ବାବୁ ହାଇଟେକ୍ରେ ଫସି ଯାଇଛନ୍ତି। ମୁଁ ଏପଟେ ଅଙ୍ଗନବାଡ଼ିରେ ଫସି ଯାଇଛି। ସିଏ ସେପଟେ ବର୍ଷା ହେଉଛି, ଘରକୁ ଆସିପାରୁନାହାନ୍ତି। ମୁଁ ଏପଟେ ଘରକୁ ଯାଇପାରୁନି। ମୋ ପୁଅ କାନ୍ଦୁଛି ଗଲୋ ମା ଭଗବାନ, କାହିଁ ଆସିଥିଲି। ଏ ପ୍ରଭୁ, ବର୍ଷା ଛାଡ଼ି ଯାଉ। ହେ ଇନ୍ଦ୍ର ଦେବତା, ବର୍ଷା ଛାଡ଼ି ଯା। କେତେ ଜୋରେ ବର୍ଷା ହେଉଥିଲା ମା, କେତେ ଜୋରେ ବର୍ଷା ହେଉଛି ଯେ ଘରକୁ ଯାଇହେବନି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆଜି ତାଣ୍ଡବ ମଚେଇଛି। ଆଙ୍କମାନଙ୍କର କ'ଣ ଅଛି, ବସିକି ରୋଷେଇ ଗଣ୍ଡେ କରିଦେଲେ, ତାପରେ ବସିକି ତାସ୍ ଖେଳ ଚାଲିଛି ତାଙ୍କମାନଙ୍କର କ'ଣ ଅଛି। ଆସିକି ରୋଷେଇ କରିଦେଉଛନ୍ତି, ସ୍କୁଲରେ ତାସ୍ ପାଲି ପକାଇ ଦେଇଛନ୍ତି। ବର୍ଷା ପାଗ ଏନ୍ଜୟ କରୁଛନ୍ତି। ଆଉ ଆମେ ତ ଏଇଠି ବର୍ଷାରେ ଠିଆ ହେଇଛି। ବର୍ଷା ତାଣ୍ଡବ ରଚୁଛି। ବୁଟୁ ବାବୁ ସିଆଡ଼େ ଜଟଣୀ ଯାଇଥିଲେ, ହାଇଟେକ୍ରେ ଅଟକି ଯାଇଛନ୍ତି, ଆସିପାରୁନାହାନ୍ତି। ରେନିକୋଟ୍ ନେଇନଥିଲେ। ମୁଁ ଏପଟେ ବର୍ଷାରେ ଏପଟେ ଠିଆ ହେଇ ପଡ଼ିଛି। ମୁଁ ଏ ଅଙ୍ଗନବାଡ଼ି ଆସିଥିଲି ଅଣ୍ଡା ଛଦେବା ପାଇଁ। ଅଣ୍ଡା ବାହାରି ପଡ଼ିଲା। ମୁଁ ଆସିଲା ବେଳେ ଜମା ବର୍ଷା ପକାଉନଥିଲା। ଠିକ୍ ପହଞ୍ଚିଲା ବେଳକୁ ଏତେ ଜୋରେ ନାଦିଲା ଯେ ମୁଁ ଘଣ୍ଟାଏ ହେବାର ଠିଆ ହେଲିଣି ବର୍ଷାରେ। ବର୍ଷା ଛାଡ଼ୁନି କି ମୁଁ ଯାଇପାରୁନି। ମିସ୍ ମାନେ ପୁରା ଧୀରେ ଧୀରେ ପାଦ ପକାଉଛନ୍ତି। ତାଙ୍କ ସ୍କୁଲ ପାଖ, ଯିବେ ହେରି କ୍ଲାସ୍କୁ। ଏପଟ କ୍ଲାସ୍କୁ ସେପଟ କ୍ଲାସ୍ ଯିବେ ହେରି, ତାଙ୍କର କ'ଣ ଅଛି। ବର୍ଷାରେ ଓଦା ହେଇକି